ଜଳବାୟୁ ପରିବର୍ତ୍ତନ ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଦେଶ ତମାମ ପାରଦ ଉପର ମୁହାଁ ହୋଇଛି। ଆକାଶରୁ ଅଗ୍ନିବର୍ଷା ହେଉଛି। ହେଲେ ବିଶ୍ୱ ତୁଳନାରେ ଭାରତରେ ତାପମାତ୍ରା ହାରାହାରି କମ୍ ରହୁଛି, ବା ଆମେ କହିପାରିବା ଭାରତରେ ତାପମାତ୍ରା ଅନ୍ୟ ଦେଶ ତୁଳନାରେ ଧୀରେ ଧୀରେ ବୃଦ୍ଧି ପାଉଛି। ବିଶ୍ୱର ଉଷ୍ଣତା ବୃଦ୍ଧି ଓ ଗ୍ଲୋବାଲ ୱାର୍ମିଂ ଆଜି ସମଗ୍ର ବିଶ୍ୱ ମାନବ ପାଇଁ ଚିନ୍ତାର କାରଣ ପାଲଟିଛି। 28ଟି ରାଷ୍ଟ୍ରର ପ୍ରତିନିଧିମାନଙ୍କୁ ନେଇ କମିଟି ଗଠିତ ହୋଇଛି। ଆମେରିକା, ରୁଷିଆ, ଭାରତ, ଚୀନ ଏହାର ସଦସ୍ୟ ଅଛନ୍ତି। ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ଜଳବାୟୁରେ ଯେଉଁ ପରିବର୍ତ୍ତନ ଘଟୁଛି ତାହାର ପ୍ରତିରୋଧ ନିମନ୍ତେ ଭାରତ ବିଭିନ୍ନ ପଦକ୍ଷେପମାନ ନେଇଛି। ଭୂମଣ୍ଡଳରେ ବାର୍ଷିକ ହାରାହାରି ତାପମାତ୍ରା ପୂର୍ବ ଶିଳ୍ପାୟନ ସମୟଠାରୁ 1.59 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଅପରପକ୍ଷେ ମହାସାଗରଗୁଡ଼ିକ ପ୍ରାୟ 0.88 ଡିଗ୍ରୀ ସେଲସିୟସ୍ ଉତ୍ତପ୍ତ ହୋଇଛି। ଭାରତରେ ବାର୍ଷିକ ହାରାହାରି ତାପମାତ୍ରା 1900ରୁ 0.7 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥିବା ବେଳେ ବିଶ୍ୱର ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ରେ ପହଞ୍ଚିଛି। ବିଶ୍ୱ ଅପେକ୍ଷା ଭାରତରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଭାରତ କମ୍ ଉତ୍ତପ୍ତ ହେବାର କାରଣ କ'ଣ? ଭାରତରେ ତାପମାତ୍ରା ଅପେକ୍ଷାକୃତ କମ୍ ବୃଦ୍ଧି ହେବା ଆଶ୍ଚର୍ଯ୍ୟଜନକ ନୁହେଁ। ଇକ୍ୱେଟର ଅପେକ୍ଷା ମେରୁ ଅଞ୍ଚଳରେ ତାପମାତ୍ରା ଅଧିକ ବୃଦ୍ଧି ହୋଇଥାଏ। ଇକ୍ୱେଟର ନିକଟବର୍ତ୍ତୀ ଓ ଟ୍ରପିକାଲ ଅଞ୍ଚଳରେ ରହୁଛି ଭାରତ। ସେହିପରି ଏରୋସୋଲର ପ୍ରଭାବ ପ୍ରାକୃତିକ ତଥା ମନୁଷ୍ୟକୃତ କାରଣରୁ ଭାରତୀୟ ଅଞ୍ଚଳ ଉପରେ ଅଧିକ ପଡ଼ିଥାଏ। ତେବେ ଶିଳ୍ପାୟନ ପୂର୍ବ ଅପେକ୍ଷା ଏବେ କାହିଁକି ତାପମାତ୍ରା ଅଧିକ ବୃଦ୍ଧି ପାଉଛି? ବିଶ୍ୱର ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ତାପମାତ୍ରା ବୃଦ୍ଧି ପାଇବାର ପ୍ରମୁଖ କାରଣଗୁଡ଼ିକ କ'ଣ? ଭୂମଣ୍ଡଳରେ ବାର୍ଷିକ ଉତ୍ତାପ ବୃଦ୍ଧି। ଶିଳ୍ପାୟନ ପୂର୍ବରୁ ଏବେ ପର୍ଯ୍ୟନ୍ତ ବାର୍ଷିକ ହାରାହାରି ତାପମାତ୍ରା 1.59 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ମହାସାଗର ତାପମାତ୍ରା ବୃଦ୍ଧି। ମହାସାଗରର ତାପମାତ୍ରା ପ୍ରାୟ 0.88 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଭାରତରେ ଉଚ୍ଚ ତାପମାତ୍ରା ବୃଦ୍ଧି। 1900 ମସିହାରୁ ଭାରତରେ ବାର୍ଷିକ ତାପମାତ୍ରା 0.7 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଥିବା ବେଳେ ବିଶ୍ୱର ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି। ଭାରତରେ ନିମ୍ନ ତାପମାତ୍ରା ବୃଦ୍ଧି ହେବାର ଏକ କାରଣ ହେଉଛି ବାୟୁମଣ୍ଡଳରେ ଘଟୁଥିବା ଘଟଣାମାନ। ମେରୁ ଅଞ୍ଚଳ ଉଷ୍ମ ହେବାର ଆଉ ଏକ କାରଣ ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଦୀର୍ଘତମ ଗ୍ଲାସିୟର ତରଳିବା, ବରଫ ଗଦାରେ ଫାଟ ସୃଷ୍ଟି ହେବା। ଜୀବଜଗତ ଓ ଉଦ୍ଭିଦ ଜଗତ ବଞ୍ଚି ରହିବା ପାଇଁ ନିର୍ଦ୍ଦିଷ୍ଟ ସେଲସିୟସ୍ର ପରିମାପକ ରହିଛି। ସେତିକିରୁ ଅଧିକ ବା କମ୍ ହେଲେ ସୃଷ୍ଟି ବା ଜୀବଜଗତ ତିଷ୍ଠିବା ଅସମ୍ଭବ। ଏହି ପ୍ରକ୍ରିୟାରେ ସବୁଜ ଗୃହ ଗ୍ୟାସ୍ ଆମ ଭୂମଣ୍ଡଳ ଚାରିପଟେ ଗ୍ୟାସୀୟ ଆସ୍ତରଣ ହୋଇ ଘେରି ରହିଥାଏ, ଯାହାଫଳରେ ପୃଥିବୀ ପୃଷ୍ଠର ଉତ୍ତାପ ବୃଦ୍ଧି ପାଏ। ଉତ୍ତାପର ସ୍ଥିରତା ରହିବା ଦ୍ୱାରା ପୃଥିବୀରେ ଜୀବଜଗତ ତିଷ୍ଠି ରହିବା ସମ୍ଭବ ହୋଇଛି। ଜୀବଜଗତ ଓ ଉଦ୍ଭିଦ ଜଗତ ବଞ୍ଚି ରହିବା ପାଇଁ ନିର୍ଦ୍ଦିଷ୍ଟ ସେଲସିୟସ୍ର ପରିମାପକ ରହିଛି। ସେତିକିରୁ ଅଧିକ ବା କମ୍ ହେଲେ ସୃଷ୍ଟି ବା ଜୀବଜଗତ ତିଷ୍ଠିବା ଅସମ୍ଭବ। ଏବେ ଆମ ଋତୁଚକ୍ରରେ ପରିବର୍ତ୍ତନ ଆସିଛି। ଶୀତ, ବର୍ଷା ଓ ଗ୍ରୀଷ୍ମ ଋତୁର ସ୍ଥିରତା ନାହିଁ। ବର୍ଷରେ 8 ମାସ ଗ୍ରୀଷ୍ମ ଋତୁ। ପ୍ରତି ବର୍ଷ 2 ଡିଗ୍ରୀ ସେଲସିୟସ୍ ଉତ୍ତାପ ବଢ଼ି ବଢ଼ି ଚାଲିଛି। ଜଳବାୟୁ ପରିବର୍ତ୍ତନ ହେତୁ ଭାରତରେ ହିଟ୍ୱେଭ୍ ଅଧିକ ବିପଦଜନକ ହୋଇପଡ଼ିଛି, କିନ୍ତୁ ବିଶ୍ୱ ତୁଳନାରେ ଏହା ଅପେକ୍ଷାକୃତ କମ୍ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିଭି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।